ଏବେ ଚାଷୀଙ୍କର ଗୋଟିଏ ମାତ୍ର ପ୍ରଶ୍ନ, ପିଏମ୍ କିଷାନର 22ତମ କିସ୍ତି କେବେ ଆସିବ? ସରକାର ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ପୂର୍ବ ରେକର୍ଡ ଅନୁଯାୟୀ 22ତମ କିସ୍ତି ଫେବୃଆରୀ 2026 ମଧ୍ୟରେ ଆସିବାର ସମ୍ଭାବନା ରହିଛି। କିଛି ଚାଷୀଙ୍କ ଆକାଉଣ୍ଟକୁ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଟଙ୍କା ପଠାଯିବ। ଏଥର ସରକାର ନିୟମରେ ପରିବର୍ତ୍ତନ ମଧ୍ୟ କରିଛନ୍ତି, ଆପଣ ଜାଣି ନିଅନ୍ତୁ। ଫାର୍ମର ଆଇଡି ବାଧ୍ୟତାମୂଳକ, ଖାଲି ଇ କେୱାଇସି କଲେ ହେବ ନାହିଁ। ସରକାର ଏଥର ସ୍ପଷ୍ଟ କହିଛନ୍ତି, ଫାର୍ମର ଆଇଡି ନଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସରକାରଙ୍କ କହିବା ଅନୁସାରେ ଫାର୍ମର ଆଇଡି ହେଉଛି ଚାଷୀଙ୍କ ପରିଚୟ ପତ୍ର, ଯେମିତିକି ଜମି ବିବରଣୀ, ଚାଷୀଙ୍କ ସୂଚନା, ଆୟ ସମ୍ପର୍କିତ ତଥ୍ୟ ଜରୁରୀ। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, ଆଗରୁ ତ ଫାର୍ମର ଆଇଡି ଲାଗୁନଥିଲା, ଏବେ କାହିଁକି ଲାଗୁଛି? ସରକାର ସିଧାସଳଖ କହିଛନ୍ତି, ନକଲି ଚାଷୀଙ୍କୁ ବନ୍ଦ କରିବା ପାଇଁ ଏସବୁ ଯୋଜନା ଚାଲିଛି। ସଠିକ୍ ଚାଷୀଙ୍କୁ ଲାଭ ଦେବା, ଭୁଲ ପଞ୍ଜୀକରଣ ରୋକିବା। ଯେଉଁମାନେ ଫାର୍ମର ଆଇଡି ତିଆରି କରିନାହାନ୍ତି, ସେମାନଙ୍କ 22ତମ କିସ୍ତି ବିଳମ୍ବ ହୋଇପାରେ। ଏହା ମଧ୍ୟ କହିଛନ୍ତି, ଇ କେୱାଇସି ନ କଲେ ଟଙ୍କା ମିଳିବ ନାହିଁ। ପିଏମ୍ କିଷାନରେ ଇ କେୱାଇସି ସମ୍ପୂର୍ଣ୍ଣ ବାଧ୍ୟତାମୂଳକ। ତେଣୁ ତୁରନ୍ତ ନିଜର ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣଙ୍କ ଏହି ଭୁଲ ଅଛି, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯେମିତିକି ଆଧାର ସହ ବ୍ୟାଙ୍କ ଲିଙ୍କ ନଥିଲେ, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ଥିଲେ, ଆଇଏଫ୍ଏସସି କୋଡ୍ ବଦଳିଥିଲେ, ବ୍ୟାଙ୍କ କେୱାଇସି ଅପଡେଟ୍ ନଥିଲେ, ଜମି ରେକର୍ଡ ଅପଡେଟ୍ ନଥିଲେ, ଜମି ବିବାଦରେ ଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଏମିତି କେସ୍ରେ ନିକଟତମ କୃଷି କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ସମସ୍ତ ଅପଡେଟ୍ କରି ନିଅନ୍ତୁ। କେଉଁମାନେ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ? ଯଦି ଆପଣ ଜମି ଭେରିଫିକେସନ୍ ନ କରିଥିବେ, 2 ହେକ୍ଟରରୁ ଅଧିକ ଜମି ଥିଲେ, 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିଲେ, ଏମାନେ 22ତମ କିସ୍ତି ପାଇବେ ନାହିଁ। ଆପଣଙ୍କ ନାମ ପିଏମ୍ କିଷାନରେ ଅଛି ନା ନାହିଁ କେମିତି ଜାଣିବେ? pmkisan.gov.in ୱେବସାଇଟ୍କୁ ଯାଆନ୍ତୁ। ରାଜ୍ୟ, ଜିଲ୍ଲା, ବ୍ଲକ, ଗ୍ରାମ ଚୟନ କରି ବେନିଫିସିଆରୀ ଲିଷ୍ଟ ଦେଖିପାରିବେ। ଯଦି ନାମ ଥିଲେ ଟଙ୍କା ଆସିବାର ସମ୍ଭାବନା ଅଛି। ଯଦି ଆପଣଙ୍କ ନାମ ନାହିଁ, ତେବେ ଟଙ୍କା ଆସିବ ନାହିଁ। ଯଦି ଆପଣ ପିଏମ୍ କିଷାନରୁ ଟଙ୍କା ପାଇବାର ଇଚ୍ଛା କରିଛନ୍ତି, ତେବେ ତୁରନ୍ତ ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ, ଫାର୍ମର ଆଇଡି ତିଆରି କରନ୍ତୁ, ବ୍ୟାଙ୍କ ଏବଂ ଜମି ବିବରଣୀ ଅପଡେଟ୍ କରନ୍ତୁ। ତେବେ ଯାଇ 2000 ଟଙ୍କା ଆପଣ ପିଏମ୍ କିଷାନରୁ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ।